अच्छा ସେଇଠି ଖରା ଛୁଟି ଖରା ଛୁଟି ଖୁସିର लाइट ऑन कर गला टिस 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 खाली अच्छी बटर गुड़ा हमें भी पागल हाँ मुझे भी बिट के देना कुछ अभी मेहंदी कर देवा ये सब प्रॉब्लम ये सब प्रॉब्लम अरे आज छुट्टी हम खुश अरे छुट्टी ना आज तो सब ये कौन रेडी बस तो पानी अरे सब जब एमती पचारि तो से डाउट करबे ना नहीं देखा के जून 17 पर एग्जाम मैंने बाध्य
ସବୁ ଖାଇବାକୁ ସବୁ ଦେଖିବା ପାଇଁ ପଡ଼ିବ ମୁଁ ଆଣିଥାଏ ମୁଁ ଆଣିଥାଏ ବେଶୀ ଶୀଘ୍ର ଖାଇସାରିବାନି ମୋର କହିବ ମାତ୍ରେ ମାର ଦୋକାନ ନେଇ 10 ଟଙ୍କା ବୋଲି ସିଏ ଆଉ ମାତ୍ର କାଲି ଇଏ କଲେ ଖାଇଛି ନା ଆସିଲା ଆଜି ଗୋଟେ ଲାଷ୍ଟ କ୍ଲାସ୍ ଇଏରେ ପଡ଼ିବେ ଯଦି ହେଇଯିବ ଯଦି ଖବର କରିଦିଏ ଲା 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 ଏମିତି କ'ଣ ବୁଝିପାରିଲି ବେଳେ ବ୍ୟସ୍ତ ଆଉ କହିବା ମନେ ପଡ଼ିବ ନାହିଁ ନା ଏଇଟା ଧଳା ଅଛି ମଟର ଧଳା ଟିକେ କ୍ଲିୟର ଆସିବ ଧଳା ଆସୁଛି ଆଉ ହ୍ୟାଲୋ ଏଇଟା ମୁଁ ସେଇଟା ରେକର୍ଡ଼ିଂ ଚାଲିଛି ନା ସେଇଟା ଓ କିଛି